କଟକ ସହରରେ ଅଜଣା ଜନ୍ତୁ ଆତଙ୍କ। କଟକ ସୂତାହାଟ ଅଞ୍ଚଳରେ ଏକ ଅଜଣା ଜନ୍ତୁ ଗତ 3 ଦିନ ଧରି ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ଯଦିଓ କାହାରିକୁ ଆକ୍ରମଣ କରିନାହିଁ, କିନ୍ତୁ କିଛି କୁକୁଡ଼ାଙ୍କୁ ମାରି ଖାଇଦେଉଥିବାର ହୋଇଛି ଅଭିଯୋଗ। ଗତ ଶୁକ୍ରବାର ଦିନ ଜଣଙ୍କ ଘର ଭିତରକୁ ପଶି ଆସିଥିବା ଏହି ଜନ୍ତୁକୁ ଦେଖି ଲୋକେ ଡରି ଯାଇଥିଲେ। ହେଲେ ନିକଟ ଏକ ଜଙ୍ଗଲକୁ ଖସି ପଳାଇ ଯାଇଥିଲା ଏହି ଜନ୍ତୁଟି। ଲମ୍ବା ମୁହଁ ଓ ଲମ୍ବା ଲାଞ୍ଜ ଥିବା ଏହି ଜନ୍ତୁକୁ ସାଳିଆ ପତନୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। 50-100 ଲୋକ ଧରିଥିଲେ, ଠେଙ୍ଗା ବାଡ଼ି ଜଗିଥିଲେ ବାଡ଼େଇକି ମାରିବାକୁ। ସେ ମଧ୍ୟ ସେତାରେ ମଧ୍ୟ ଖସିକି ପଳେଇଲେ। କେମିତି ଦେଖିବାକୁ ସେ ଶାଳୁଆ ପତନୀ ଆଜ୍ଞା, ମଧ୍ୟ ଆଉ ସେ ଟିକେ ବଡ଼ ସାଇଜ ହେଇଯାଇଛି ଆଜ୍ଞା। ଆଗରୁ କେବେ ଦେଖିନଥିଲୁ ଆମେ। ଏଇ ଶନିବାର ରବିବାର ଭିତରେ ଆମେ ଦେଖିଛୁ, ଆଗରୁ ଆମେ କେବେ ଦେଖୁନଥିଲୁ। କୁକୁଡ଼ା ଫୁକୁଡ଼ା ଉପରେ ସେ ଟିକେ ଆଟାକ୍ କରୁଛି। କାଲି ରବିବାର ଦିନ କ'ଣ ହେଲା, ରବିବାର ଦିନ ଜଷ୍ଟ ମୁଁ ଟିକେ ବାଡ଼ିଆ ଟିକେ ଯାଇଥିଲି, ମୁଁ କୁକୁର ଟିକେ ଖାଇବାକୁ ଦେବା ପାଇଁ, ତ ଜଷ୍ଟ ଗୋଟେ ଟିଣକୁ ଦେଇ ଖଡ଼ଖାଡ଼ କରିକି ଜଷ୍ଟ ସେ ମୋ ଗୋଡ଼ ପାଖରେ ଦେଇକି ସେ ଜଷ୍ଟ ଡେଇଁକି ଗୋଟେ ଛାତକୁ ଡେଇଁକି ଚାଳବାର ଡେଇଁକି ସେ ଫେର୍ ଜଙ୍ଗଲ ଭିତରକୁ ପଳେଇଲେ। ସେ ଜନ୍ତୁଟା ଟିକେ ମୁହଁଟା ଟିକେ ଲମ୍ବା ଅଛି, ତା ଦେହଟା ଟିକେ ଚଉଡ଼ା ଅଛି ତା'ର, ଆଉ ଲାଙ୍ଗୁଡ଼ା ଟିକେ ବଡ଼ ଅଛି ତା'ର। ମୁଁ ଏମିତି ଜନ୍ତୁ କେବେ ମୁଁ ଦେଖିନି ମୋ ଲାଇଫ୍ରେ। ମୁଁ କେବେ